ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ନମସ୍କାର ଟୁ ଅଲ୍। ନିଦରେ ନିଦରେ ପ୍ରଣାମ ଜଣାଉଅଛି, ଗ୍ରହଣ କରିବେ ସମସ୍ତେ ଆଶା ମୁଁ କରୁଅଛି। ଫେସ୍ ୱାଶ୍ କରି ବ୍ରସ୍ କରିବା କାର୍ଯ୍ୟକ୍ରମ ଆରମ୍ଭ କଲି। ମନେ ମନେ ଭାବୁଥିଲି ଆଜି ଟିକେ କିଛି ସ୍ପେଶାଲ୍ ହୁଅନ୍ତା ବୋଲି। ହେଲେ ଉଠିବା ପରେ ବେଡ଼୍ଟି ଟିକେ ମିଳିଲାନି। ଉଠିବା ଟିକେ ବିଳମ୍ବ ହେବାରୁ ଟି ଟାଇମ୍ଟା ବି ମିସ୍ କରିଦେଲିଣି। ହେଲେ ତ ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ଦେହ ଖରାପର ନାଟକ ଟିକେ କରିଦେଲି, କାହିଁକିନା ସ୍କୁଲ ଯିବାକୁ ପରା ଆଜି ମନ ନଥିଲା। ଏମିତି ହରକତ କଲି ଯେ ସେଥିପାଇଁ ଲିଭ୍ ଆପ୍ଲିକେସନ୍ଟା ବି ଗ୍ରାଣ୍ଟେଡ଼୍ ହୋଇଗଲା। ସ୍କୁଲ ଗଲିନି ବୋଲି ଦେଖାଣିଆ ଟିକେ ପାଠ ପଢ଼ିଦେଲି। ପୃଷ୍ଠା ପରେ ପୃଷ୍ଠା ଓଲଟାଇ ଓଲଟାଇ ମୁଁ ଚାଲିଲି। ଭୋକ କରିବାରୁ କିଚେନ୍ ଆଡ଼େ ଟିକେ ମାଡ଼ିଗଲି, ଆଉ କ'ଣ ଆଇଟମ୍ସ ହେଇଛି ଦେଖିବାକୁ। ଉପମା ଚଟଣି କରି ଦେଖି ମନ ମାନିଲାନି, ମୁଁ ଲାଗି ପଡ଼ିଲି କିଛି ଜୁତର ମୋ ପାଇଁ ବନେଇବାକୁ। ମାମାଙ୍କୁ ପଚାରିଲି, "ମାମା, ଆଜି କ'ଣ ଆଇଟମ୍ ସବୁ ହେଇଛି କି?" ମାମା କହିଲେ, "ଆରେ, ଆଜି ସମ୍ପୂର୍ଣ୍ଣ ଭେଜ୍ ହିଁ ଅଛି।" ଭାବିଲି ଯାଏ ଟିକେ ଗାଧେଇ ଆସିବି। ଗାଧେଇ ଆସି ତାପରେ ତ ଠାକୁରଙ୍କୁ ପ୍ରଣାମ ଜଣାଇ ପ୍ରସାଦ ସେବନ ଟିକେ କରିଦେବି। ଆଉ ଡକ୍ଟର ଅଙ୍କଲ ମୋତେ ସୁଇଟ୍ସ ଆଇଟମ୍ ଖାଇବାକୁ ମନା କରିଛନ୍ତି। ସେଥିପାଇଁ ମୋତେ ମିଠା ପାଖରେ ଥିବାର କେହି ସନ୍ଧାନ ପାଇଲେ ଟାଣି ଘୋଷାରି ନେଇ ଆସୁଛନ୍ତି। ଡ୍ରେସ୍ ପିନ୍ଧୁ ପିନ୍ଧୁ ମୋତେ ଟିକେ ଛଣାଛୁଣିର ସ୍ମେଲ୍ ଆସିଲା। ମାମାକୁ ଟିକେ ହସିକି ପଚାରିଦେଲି, "ହେଲେ ମାମା, କ'ଣ ସକାଳେ ଛଣାଛୁଣି ହେଲା?" ପାପା ମୋ ପାଇଁ ଚିପ୍ସ ବନେଇଥିଲେ। ଜଲ୍ଦି ଜଲ୍ଦି ରେଡ଼ି ହୋଇଯାଇ ଯାଉଛି ଖାଇବି ଗଲେ। କ୍ରିମ୍ ପାଉଡ଼ର ଏଣ୍ଡ ଟିକେ ହେୟାରକୁ ବାଗେଇ କରି ଖାଇବା ପାଇଁ ମୁଁ ସୁସମ୍ମାନେ ନେଇଗଲେ ମୋ ମାମା ମୋ ହାତ ଧରି, କାହିଁକି ନା ମୁଁ ପରା ହେଉଛି ସ୍ପେଶାଲ ଲୋକ ଆମ ଘରେ। ମାମା ପଖାଳ ଆଣିଛନ୍ତି। ପସନ୍ଦ ନଥିଲେ ବି ଡରରେ ଉଠି ପାରୁନଥିଲି, କାହିଁକି ନା ମାମା ମୋତେ କମ୍ପାନୀ ଦେଉଛନ୍ତି। ଦହି ଛୁଙ୍କା ପଖାଳକୁ କିଛି ଭଜା ଆଉ ଆଚାର। ଆପଣମାନଙ୍କୁ ତ ସବୁ କିଛି ଜଣାଅଛି, ମୋର ସବୁ ଖାଦ୍ୟରେ ପ୍ରଥମେ କ'ଣ ଦରକାର? ଆରମ୍ଭରୁ ଟିକେ ମିକ୍ସଚର୍ଟେ ଦରକାର। ମାଛ ଭଜାଟିକୁ ପଖାଳ ସହିତ ଟିକେ ମିସ୍ କଲି। ଚାଲନ୍ତୁ, କିଛି ନାହିଁ ମ, କାଲିକୁ ବାର ଅଛି, ଖାଇବି ବୋଲି ଭାବି ଚଳେଇ ଦେଲି। ମାମା ସହିତ ଟିକେ ପଖାଳ ଖାଇ ଗଲି ତାଙ୍କ ସହିତ ଖେଳାଖେଳି କରି। ଚାଲିଲି ତାଙ୍କୁ ରଗେଇ କରି। ବର୍ଷା ହେଉଥିଲା ବୋଲି ମାମା କହିଲେ, "ଖୁସାଲ ବାବା, ବାହାରକୁ ଯାନି, ଓଦା ହୋଇଯିବୁ।" ହେଲେ ଆମ ବୟସର ପିଲାମାନେ କ'ଣ ଘରେ ବସିବୁ? ଆମେ ପା ଖେଳାଖେଳି ଯାଇ ବାହାରେ କରିବୁ। ବର୍ଷା ହେଉଥିଲା ବୋଲି ଛୁଟି ଦିନଟା ଆଜି ପୁରା ବେକାରରେ ଗଲା। ଫ୍ରେଣ୍ଡସ୍ମାନଙ୍କ ସହ ସାଇକ୍ଲିଂ କରିବାର ଯେଉଁ ଚାନ୍ସଟା ଥିଲା ନା, ତାହା ବି ମିସ୍ ହେଇଗଲା। କେତେ କ'ଣ ଭାବିକି ଆଜି ଘରେ ଗୋଟେ ଛୁଟି ମାରିଥିଲି। ସାଇକେଲିଂ ଆସି ଘର ଭିତରେ କରିଲି। ଆଉ କ'ଣ କରିବି, ବାହାରେ ତ ବର୍ଷା ହେଉଥିଲା। ବୁଲି ବୁଲି ସବୁଆଡ଼େ କ'ଣ ହେଉଛି ଅନୁସନ୍ଧାନ କରୁଥିଲି। ଟାର୍ଗେଟ୍ ତ ମୋର ରୋଷେଇ ଘରେ ହିଁ ଥିଲା। ମାମା କହିଲେ, "ଛୁଆଟା ବର୍ଷାରେ କୁଆଡ଼େ ପଳେଇଲା? ଧର ଧର ଧର।" ଆରେ କୁଲ୍, ଡରନ୍ତୁନି ମୋ। ଜମା କୁଆଡ଼େ ମୁଁ ଯାଉନଥିଲି, ଏଇ ଟିକେ ଛାତ ଉପରକୁ ଚାଲି ଆସିଥିଲି। ହେଲେ ବର୍ଷା ହେଉଥିଲା, ଓଦା ହେଲି ବୋଲି କାହିଁ କହୁଛନ୍ତି ଆଜ୍ଞା? ଯେଉଁ ରେଟ୍ରେ ମାଡ଼ ମୁଁ ଖାଇଲି, ଉଫ୍, କାନ ମୁଣ୍ଡକୁ ଆଉଁସେଇ ସେଇଠି ହିଁ ବସିଗଲି। ଆଉ ମୋ ଉପରେ ମାଡ଼ ନ ବର୍ଷିବ ବୋଲି ଏକ ମୁହାଁ ନିଶ୍ୱାସେ ଶହେ ଶହେରେ ତଳକୁ ଦୌଡ଼ିଲି। ଶ୍ରୀ ଗଣେଶଙ୍କ କୃପାରୁ ଭଲରେ ଭଲରେ ଆସି ବିନା ମାଡ଼ରେ ତଳେ ପହଞ୍ଚିଗଲି। ଯାଇ ଦେଖେ ତ ଦହି କଡ଼ିଟା ସେ ବାକି ଥିଲା, ଅନ୍ୟାନ୍ୟ ସବୁ କଡ଼ି ପ୍ରସ୍ତୁତ ହୋଇସାରିଥିଲା। ଲଞ୍ଚର ଅପେକ୍ଷାରେ ଯାଇ ଡାଇନିଂରେ ବସିଥିଲି। ସ୍ପୁନ୍ଟି ଧରି ଖାଇବି ବୋଲି ପ୍ରିପେୟାର ହେଲି। ନିଜେ ଖାଏନି, ମୋତେ ଖୁଆଇ ଦିଅନ୍ତି। ଏହି ସିକ୍ରେଟଟା ମୋର ଜାଣି ନିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି, କରିକି ଯାଆନ୍ତୁ। Thank you.